ତାପଜ ଶକ୍ତି ନିଗମ ତରଫରୁ ଏକ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି। କେମିତି କରିବେ ଆବେଦନ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ। ନୂଆ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଜାତୀୟ ତାପଜ ଶକ୍ତି ନିଗମ ତରଫରୁ ମେଡ଼ିକାଲ ଅଫିସର ପାଇଁ 60ଟି ଓ ସ୍ପେଶାଲିଷ୍ଟ ଡକ୍ଟର ପାଇଁ 37ଟି, ଏମିତି ସର୍ବମୋଟ 97ଟି ସ୍ଥାନ ଖାଲି ଅଛି, ଯେଉଁଥିରେ ଅସଂରକ୍ଷିତ ରହିଛି 50ଟି, ଆର୍ଥନୈତିକ ଦୁର୍ବଳ ଶ୍ରେଣୀ ପାଇଁ 6ଟି, ଅନ୍ୟ ପଛୁଆବର୍ଗ ପାଇଁ 24ଟି, ହରିଜନମାନଙ୍କ ପାଇଁ 11ଟି ଓ ଆଦିବାସୀମାନଙ୍କ ପାଇଁ 6ଟି ସ୍ଥାନ ସଂରକ୍ଷିତ ଅଛି। କ'ଣ ହେଉଛି ଶିକ୍ଷାର ଯୋଗ୍ୟତା? ଜି ଡି ଏମ୍ଓ ପାଇଁ ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଏମ୍ ବି ବି ଏସ୍ କରିଥିବା ଆବଶ୍ୟକ ଓ ସ୍ପେଶାଲିଷ୍ଟ ଡକ୍ଟର ପାଇଁ ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଏମ୍ ବି ବି ଏସ୍ କରିଥିବା ସହ ଏମ୍ ଡି କିମ୍ବା ଏମ୍ ଏସ୍ କିମ୍ବା ଡି ଏନ୍ ବି କରିଥିବା ଆବଶ୍ୟକ। ବୟସୀମା ବୟସୀମା ରହିଛି 37 ବର୍ଷ, ଆଦିବାସୀ ଓ ହରିଜନମାନଙ୍କ ପାଇଁ 5 ବର୍ଷ, ଅନ୍ୟ ପଛୁଆବର୍ଗ ପାଇଁ 3 ବର୍ଷ ଏବଂ ଭିନ୍ନକ୍ଷମମାନଙ୍କ ପାଇଁ 10 ବର୍ଷ ବୟସୀମା କୋହଳ କରାଯିବ। ନିବେଦନ ଶୁଳ୍କ ନିବେଦନ ଶୁଳ୍କ ରହିଛି 300 ଟଙ୍କା। ଆଦିବାସୀ ହରିଜନ ଭିନ୍ନକ୍ଷମ ଓ ମହିଳାମାନଙ୍କ ପାଇଁ ନିବେଦନ ଶୁଳ୍କ ଛାଡ଼ କରାଯାଇଛି। ଆବେଦନ ପ୍ରକ୍ରିୟା ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ କରିବାର ଶେଷ ତାରିଖ ହେଉଛି 16 ମାର୍ଚ୍ଚ 2022। ଡିସ୍କ୍ରିପ୍ସନ୍ ଆମେ ଲିଙ୍କ୍ ଦେଇଛୁ, ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ବନ୍ଧ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ନିଯୁକ୍ତି ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ସର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।